ହ୍ୟାଲୋ ଫ୍ରେଣ୍ଡସ୍, ମୁଁ doctor Sadananda Rao, DM cardiology, senior resident, SCB medical college, Cuttack. ଆଜି ଆମେ ଡିସ୍କସନ୍ କରିବା ଘରେ ବସି ରକ୍ତଚାପ କେମିତି ମାପିବେ। ଆପଣମାନେ ଜାଣିଛନ୍ତି ଯେ ବ୍ଲଡ଼ ପ୍ରେସର ରୋଗୀ ଆଉ ଡାଇବେଟିସ୍ ରୋଗୀ ଅସଂଖ୍ୟ ବଢ଼ିଛନ୍ତି। ସତେ ଯେମିତି ଏକ ମହାମାରୀ ଭଳିଆ ସାରା ଓଡ଼ିଶା, ସାରା ଭାରତ, ସାରା ପୃଥିବୀ ସାରା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଠିକ୍ ରୂପେ ମାପିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଠିକ୍ ସେ ଆପଣ ବ୍ଲଡ଼ ପ୍ରେସର ଠିକ୍ ସେ ନ ମାପିବେ, ତାହେଲେ ଭୁଲ ଭାଲ ହେଲେ ଅଧିକ ବି ହେଇପାରେ, କମ୍ ବି ହେଇପାରେ, ଆଉ ଆପଣ ଦୁଶ୍ଚିନ୍ତାରେ ରହିବେ। ଦେଖାଉଛି, ଇଏ ହେଉଛି 2023 ମସିହା ଜୁନ୍ ମାସର ଗାଇଡ଼ଲାଇନ୍, ଯେତେବେଳେ କି European Society of Hypertension, Blood Pressure Society ତାକୁ ପବ୍ଲିଶ କରିଛନ୍ତି। ଲେଟେଷ୍ଟ ଆଣ୍ଡ ସବୁଠାରୁ ଭଲ ସେ ଦିଆହେଇଛି। ତାକୁ ଛାଡ଼ିକି ଆମେ ଜାଣିଛୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, American Heart Association, European Society of Cardiology, ଛୋଟ ପିଲାଙ୍କ ପାଇଁ ଆମେରିକାନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସ, ଆଉ ସମସ୍ତଙ୍କ ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଛାଡ଼ିଛନ୍ତି। କିନ୍ତୁ ସବୁଠାରୁ ଲେଟେଷ୍ଟ, ସବୁଠାରୁ ଅଧିକ ଏଭିଡେନ୍ସ ନେଇଥିବା ଗାଇଡ଼ଲାଇନ୍ ବର୍ତ୍ତମାନ ହେଉଛି ESH guideline, ଯାହା ଆମେ ଦେଖିବା। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଗ୍ରେଡ୍ 1 ହାଇପରଟେନସନ୍ 140ରୁ 159, ଗ୍ରେଡ୍ 2 ହାଇପରଟେନସନ୍ 160ରୁ 179 ଆଣ୍ଡ ଗ୍ରେଡ୍ 3 ହାଇପରଟେନସନ୍ 180ରୁ ଅଧିକ। ଆଉ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ସେ ସବୁବେଳେ ଷ୍ଟେଜ୍ 3 ଅର୍ ଷ୍ଟେଜ୍ 2, ଯେଉଁଟା ବହୁତ ହାଇ ରିସ୍କ ହେବ। ତେଣୁ ଆପଣ ଦେଖନ୍ତୁ ଡାଇବେଟିସ୍ ଅଛି ନା ନାହିଁ ଆଉ କେତେବେଳେ ମାପିବେ। ଯଦି 140ରୁ 160 ଭିତରେ ଅଛି, ତାହେଲେ ନିହାତି ମାପିବାକୁ ଆପଣଙ୍କର ପଡ଼ିବ ବ୍ଲଡ଼ ପ୍ରେସର ଘରେ ବସିକି। ଏବେ ଦେଖିବା କେମିତି ମାପିବେ ବ୍ଲଡ଼ ପ୍ରେସର। ଓଭିୟସଲି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, କେବେ ଛିଡ଼ା ହେଇକି ମାପିବେ ନାହିଁ, ଶୋଇକି ବି ମାପିବେ ନାହିଁ। କେବଳ ଚେୟାରରେ ବସିବେ, ବସିକି ମପାଯିବ ବ୍ଲଡ଼ ପ୍ରେସର। ତେଣୁ ଯେବେ ବି ଘରେ ବ୍ଲଡ଼ ପ୍ରେସର ମାପୁଛନ୍ତି, ସବୁବେଳେ ଚେୟାରରେ ବସିକି ବ୍ଲଡ଼ ପ୍ରେସର ମାପିବେ। ଆଉ ବ୍ଲଡ଼ ପ୍ରେସର ମାପିବା ଯନ୍ତ୍ରଟା ନିଜ ହୃଦୟ ସିଧା ରହିବ, ଯେମିତି ଏଇ ଚିତ୍ରରେ ଦେଇଛି, ହୃଦୟ ସିଧା ରହିବ ଆପଣଙ୍କର ବ୍ଲଡ଼ ପ୍ରେସର ମାପିବା ଯନ୍ତ୍ର। ତେଣୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁ ଜାଗାରେ ବ୍ଲଡ଼ ପ୍ରେସର ମାପିବା ଯନ୍ତ୍ର ଅଛି। ଏବେ ଦେଖିବା କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମାପିବେ ବ୍ଲଡ଼ ପ୍ରେସର ନିଜର। ତେଣୁ ପ୍ରଥମେ ଆପଣ ଗୋଟେ ଚେୟାର, ଗୋଡ଼ ଦୁଇଟା ସିଧା ରହିବ, ପିଠି ସିଧା ରହିବ। ଚିତ୍ରରେ ଦେଖିପାରୁଥିବେ, ସ୍ଲାଇଡ଼ରେ ସ୍କ୍ରିନ୍ରେ ଦେଖିପାରୁଥିବେ, ହାତରେ କଫ୍ ରହିବ ଆଉ ସିଧା blood pressure, digital blood pressure machine ବାକି ରହିବ। ବ୍ଲଡ଼ ପ୍ରେସର ମାପିବା ଆଗରୁ 30 ମିନିଟ୍ ଆଗରୁ ଏକ୍ସରସାଇଜ କରିବେନି, କଫି କି କୌଣସି ଖାଦ୍ୟ ପଦାର୍ଥ ନେବେ ନାହିଁ, ଡ୍ରଗ୍ ବି ନେବେ ନାହିଁ, ଔଷଧ ନେବେ ନାହିଁ। ଯଦି ଆପଣ ବ୍ଲଡ଼ ପ୍ରେସର ଔଷଧ ଖାଉଛନ୍ତି, ତାହେଲେ ତାକୁ ସକାଳେ ଖାଇବା ଆଗରୁ ସବୁବେଳେ ବ୍ଲଡ଼ ପ୍ରେସର ମାପିବେ। 3ରୁ 5 ମିନିଟ୍ ଚେୟାର ଉପରେ ବସିବେ, ଆରାମସେ ବସିବେ, କିଛି କଥାବାର୍ତ୍ତା କରିବେ ନାହିଁ, ଗୋଡ଼ ସିଧା ରହିବ। ଯଦି ଘରେ ଅଛନ୍ତି, ମିନିମମ୍ ଦୁଇଥର ମାପିବେ। ଆପଣ ସକାଳେ ରାତିରେ ବି ବିପି ମାପି ପାରିବେ, କିନ୍ତୁ ମିନିମମ୍ ଦୁଇଥର ମାପିବେ ଆଉ ଦୁଇଥର ଆଭରେଜ୍ ନେବେ। ଯେମିତିକି ଧର ଆପଣ ମାପିଲେ 120 ହେଲା ଉପର, ସେକେଣ୍ଡ ଟାଇମ୍ ହେଲା 130, ତେଣୁ ତାର ଆଭରେଜ୍ ହେଲା 125। ତେଣୁ 125 ହେଉଛି ଆପଣଙ୍କର ବର୍ତ୍ତମାନ ବ୍ଲଡ଼ ପ୍ରେସର। ତାପରେ ଆମେ ଦେଖିବା କେତେ ଥର ମାପିବେ। କିଛି ଲୋକ ପ୍ରତିଦିନ ମାପନ୍ତି, କିଛି ଲୋକ ମାସରେ ମାପନ୍ତି। ତେଣୁ ଗାଇଡ଼ଲାଇନ୍ କହୁଛି, 2023 ମସିହାର ଯେଉଁ ଆକ୍ଚୁଆଲ୍ ଗାଇଡ଼ଲାଇନ୍, ମିନିମମ୍ 7 ଥର ମାପିବା, 7 ଦିନ କଣ୍ଟିନ୍ୟୁଅସ୍ ମାପିବା। ଫାର୍ଷ୍ଟ ଟାଇମ୍, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣଙ୍କର ଡାଇଗ୍ନୋସିସ୍ ହେଲା, 7 ଦିନ କଣ୍ଟିନ୍ୟୁଅସ୍ ମାପିବେ। ସକାଳେ ମାପିବେ, ରାତିରେ ମାପିବେ। ତାପରେ ଫାର୍ଷ୍ଟ ଡେରେ ଯେଉଁଟା ମାପିଥିବେ, କାହିଁକିନା ପ୍ରଥମ ଦିନ ଆପଣ ନର୍ଭସ୍ ଥିବେ, ତେଣୁ ପ୍ରଥମ ଦିନର ଯେଉଁ ରେକର୍ଡ଼ିଂସଟା ଥିବ ତାକୁ ଡିସକାର୍ଡ଼ କରିଦେବେ ବା ତାକୁ ଗ୍ରହଣ କରିବେ ନାହିଁ। ଦ୍ୱିତୀୟରୁ ସପ୍ତମ ଦିନ ପର୍ଯ୍ୟନ୍ତ ଗ୍ରହଣ କରିବେ ଆଉ ତାର ଆଭରେଜ୍ ଆପଣ କରିପାରନ୍ତି ଓ ଶେଷ 2 ଦିନର ବି ଆଭରେଜ୍ ଆପଣ ନେଇପାରନ୍ତି। ତେଣୁ ମନେ ରଖନ୍ତୁ, ମିନିମମ୍ 3 ଦିନ ମାପିବେ, 7 ଦିନ ମାପିଲେ ଭଲ। ପ୍ରଥମ ଦିନର ମାପଟାକୁ ଡିସକାର୍ଡ଼ କରିବେ, କାହିଁକି ନା ପ୍ରଥମ ଦିନ ଆପଣ ବହୁତ ନର୍ଭସ୍ ଥିବେ ଆଉ ରିଜଲ୍ଟ ସବୁବେଳେ ଏପଟ ସେପଟ ଆସେ, ଆପଣ ଜାଣି ବି ନଥିବେ ପ୍ରଥମ ଥର ମାପିଲେ। ମନେ ରଖନ୍ତୁ, ଏଇଟା ହେଉଛି ପ୍ରଥମ ଥର ବ୍ଲଡ଼ ପ୍ରେସର ଡାଇଗ୍ନୋସିସ୍ କରିବା ପାଇଁ ଆରମ୍ଭ। ତାପରେ ଆପଣ ପ୍ରତି 15 ଦିନରୁ 7 ଦିନ ଭିତରେ ଥରେ ମାପିଲେ ବି ଚଳିବ। ଜେନେରାଲି ବାରମ୍ବାର ମାପିବା ଦ୍ୱାରା ଆପଣ ମାନସିକ ଦୁଶ୍ଚିନ୍ତାରେ ରହିବେ, ତେଣୁ ଥରେ ମାପିଲେ ଚଳିବ। କିନ୍ତୁ ପ୍ରଥମେ ଡାଇଗ୍ନୋସିସ୍ ପାଇଁ 7 ଦିନ ମାପିବାଟା ହେଉଛି ଗାଇଡ଼ଲାଇନ୍ ମତ। କେବେ ମାପିବେ? ସକାଳେ ମାପିବେ ନା ରାତିରେ ମାପିବେ? ଗାଇଡ଼ଲାଇନ୍ କହୁଛି ଯଦି ଆପଣ ଡାଇଗ୍ନୋସିସ୍ ହେଇସାରିଛନ୍ତି, ଔଷଧ ଖାଉଛନ୍ତି, ସକାଳେ ଖାଇବା ଆଗରୁ ବା ଖାଲି ପେଟରେ ଶାନ୍ତିରେ ବସିବେ 5 ମିନିଟ୍ ଚେୟାରରେ, ସେଇ ଟାଇମ୍ରେ ମାପିବାଟା ବେଷ୍ଟ। ତେଣୁ ସକାଳେ ମାପିବାଟା ହେଉଛି ଭଲ। ତାପରେ ଆମେ ଦେଖିବା ସକାଳେ ମାପିବା ନା ରାତିରେ ମାପିବା। ସରିଲା ପରେ ଖାଇବା ଆଗରୁ ନା ଖାଇବା ପରେ? ଅଲରେଡ଼ି ମୁଁ କହିସାରିଛି, ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ହରମୋନ୍ ତିଆରି ହୁଏ, ହରମୋନ୍ ସିକ୍ରେସନ୍ ହୁଏ, ତେଣୁ ସେଟା ଟିକେ ବ୍ଲଡ଼ ପ୍ରେସର ଉପର ତଳ କରିପାରେ। ତେଣୁ ବେଷ୍ଟ ସମୟ ହେଉଛି ଔଷଧ ଏବଂ ଖାଦ୍ୟ ଖାଇବା ଆଗରୁ ସକାଳେ ବ୍ଲଡ଼ ପ୍ରେସର ମାପିବା। ତେଣୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଖାଲି ପେଟରେ ବା ଖାଇବା ଆଗରୁ ମାପିବାଟା ହେଉଛି ବେଷ୍ଟ। ତାପରେ ମନରେ କ୍ୱେଶ୍ଚିନ୍ ଅଛି, କେଉଁ ଯନ୍ତ୍ରରେ ମାପିବେ? ଆପଣ ଦେଖିପାରୁଥିବେ ଆମାଜନ୍, ଫ୍ଲିପକାର୍ଟ, ବିଭିନ୍ନ ପ୍ରକାର ମେଡ଼ିସିନ ଷ୍ଟୋରରେ China, made in China automatic BP machine ମିଳୁଛି। ତେଣୁ ସେ ଭିତରୁ ଯେଉଁ ବିପି ମେସିନ୍ ଡାକ୍ତର କହିବେ ବା କାର୍ଡ଼ିଓଲୋଜିଷ୍ଟ କହିବେ, ଅବା ଆପଣଙ୍କର BIS, bureau of Indian standards ବା ଷ୍ଟ୍ରାଇଡ୍ ବିପି, ଯେଉଁ ବି ଗାଇଡ଼ଲାଇନ୍ ମେଡ଼ିଏଟେଡ଼ ଆଣ୍ଡ ଭାରତ ସରକାରଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ହେଇଥିବ, କ୍ୱାଲିଟି ଟେଷ୍ଟ ହେଇଥିବ, ସେଇ ମେସିନ୍ କରିବେ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି ଅଟୋମେଟିକ୍ ବାଲା ମେସିନ୍, ଯାହା ଘର ମାପିବା ପାଇଁ ବେଷ୍ଟ ବା ଆମେ ରିକମେଣ୍ଡ କରୁ, ଗାଇଡ଼ଲାଇନ୍ ବି ରିକମେଣ୍ଡ କରେ। ଆଉ ବାକି ଯେଉଁ ଦୁଇଟା ଆନିରଏଡ଼୍ ଏବଂ ହାଇବ୍ରିଡ଼, ଏଥିପାଇଁ ଷ୍ଟେଥୋସ୍କୋପ୍ ଦରକାର। ଜେନେରାଲି ଡକ୍ଟର ବା ହେଲ୍ଥ କେୟାର ପ୍ରଫେସନାଲ୍ ମାନେ ମାପିବା ଦ୍ୱାରା ଏଥିରେ ଠିକ୍ ଆସିଥାଏ। କିନ୍ତୁ ଯଦି ଘରେ ମାପୁଛନ୍ତି, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ସବୁଠାରୁ ବେଷ୍ଟ ହେଉଛି ଅଟୋମେଟିକ୍, ଯାହା BIS hallmark ବା BIS mark ଥିବ। ଆଉ ମର୍କୁରୀ ବାଲା ଆଜି ବି ୟୁଜ୍ କରାହେଉଛି, ଆମେ ବି ଏବେ SCB medical କଲେଜରେ ୟୁଜ୍ କରୁଛୁ, କିନ୍ତୁ ଏସବୁ ବେନ୍ ହେଇଗଲା because of toxicity of mercury. Mercury ବହୁତ ପଏଜନ୍ ଜିନିଷ, ଛୋଟ ପିଲା କି କେଉଁଠି ଟିକେ ଭାଙ୍ଗିଗଲା ଜୀବନ ପ୍ରତି ବିପଦ। ତେଣୁ ଅଲରେଡ଼ି ଅଲମୋଷ୍ଟ ସବୁ ଇଣ୍ଟରନ୍ୟାସନାଲ୍ ଗାଇଡ଼ଲାଇନ୍ରେ ମର୍କୁରୀ ବିପି ମେସିନ୍ ବେନ୍ ହେଇଗଲା। ଯିଏ ବି ବ୍ୟବହାର କରୁଛନ୍ତି ହାଇଲି କ୍ୱାଲିଫାଇଡ଼ କାର୍ଡ଼ିଓଲୋଜିଷ୍ଟ କି ଡକ୍ଟର ହେଇଥିବେ, ଅଦରୱାଇଜ୍ ଜେନେରାଲ ପବ୍ଲିକ୍ ପାଇଁ ସେ ସବୁବେଳେ ବେନ୍। ଆପଣ ସବୁଠାରୁ ବେଷ୍ଟ ହେବ ଅଟୋମେଟିକ୍ ବିପି ମେଜରମେଣ୍ଟ କରିବେ। ଆଉ ଅଲରେଡ଼ି ବହୁତ ଆଭେଲେବୁଲ୍ ଅଛି ଇଜିଲି। କିଛି ଲୋକଙ୍କର ରାତିରେ ବିପି ବଢ଼ୁଥିବ, କିଛି ଲୋକଙ୍କର ସନ୍ଧ୍ୟାରେ ବଢ଼ିବ, ସେମାନଙ୍କ ପାଇଁ ଆମେ କ'ଣ କରୁଛୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଅଣ୍ଟାରେ ଗୋଟେ ବ୍ୟାଟେରୀ ଲାଗିବ, ଆକୁ କହନ୍ତି ଆମ୍ବୁଲେଟରୀ ବ୍ଲଡ଼ ପ୍ରେସର ମନିଟରିଂ। ଆମ୍ବୁଲେଟରୀ ମାନେ ଆପଣ ଦିନ ରାତି 24 ଘଣ୍ଟା ଚାଲିବେ, ଶୋଇଲା ବେଳେ ବି ବସିଲା ବେଳେ ବି, ପ୍ରତି 20ରୁ 30 ମିନିଟ୍ରେ, 20 ମିନିଟ୍ରେ ସେ ବିପି ଅଟୋମେଟିକାଲି ନେବ 24 ଘଣ୍ଟା ଭିତରେ। ତାପରେ ଆମେ ତାକୁ ଗୋଟେ ଗ୍ରାଫରେ ପକାଇ ଦେଖିବୁ ଯେ ଆପଣଙ୍କର ବିପି କେତେବେଳେ ବେଶୀ ରହୁଛି, ଆଉ ତା ଅନୁଯାୟୀ ଆମେ ଟ୍ରିଟମେଣ୍ଟ ତିଆରି କରିବୁ ଇଣ୍ଡିଭିଜୁଆଲ। ଜଣେ ପେସେଣ୍ଟ ଯଦି ରାତିରେ ଅଧିକ ରହୁଛି, ଆମେ ତାକୁ ରାତିରେ ବ୍ଲଡ଼ ପ୍ରେସର ଔଷଧ ଦେବୁ, ସକାଳେ ଦେବୁ ନାହିଁ। ତେଣୁ ଡିପେଣ୍ଡ କରେ ଆପଣଙ୍କର କେତେବେଳେ ବିପି ଅଧିକ ରହୁଛି। ଜେନେରାଲି ବହୁତ କମ୍ ପେସେଣ୍ଟଙ୍କର ଏମିତି ଥାଏ, କିନ୍ତୁ ଏହା ଜଣେ କ୍ୱାଲିଫାଇଡ଼ କାର୍ଡ଼ିଓଲୋଜିଷ୍ଟ ହିଁ ଡିସିସନ୍ ନେବ। ଆପଣ ନିଜେ ଡିସିସନ୍ ନେବା ଦ୍ୱାରା କିଛି ଗେନ୍ କରିପାରିବେନି। ତେଣୁ it is a tool for a doctor, specially cardiologist. ଆପଣଙ୍କର ନେକ୍ସଟ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେବେ ବି ଯେଉଁ ମେସିନ୍ ଆମାଜନ୍, ଫ୍ଲିପକାର୍ଟ ବା ଯେକୌଣସି ମେଡ଼ିସିନ ଷ୍ଟୋର୍ କିଣୁଛନ୍ତି, ସେଥିରେ ଦେଖିବେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ସିଏ ଆପ୍ରୁଭାଲ୍ ପାଇছে ନା ନାହିଁ, or STRIDE BP, European society of hypertension, international society of hypertension ଆକୁ ରିକମେଣ୍ଡ କରେ। ଏଇ ସାଇଟ୍ରେ STRIDE stride BP.orgରେ ଆପଣ ପୁରା ଯେତିକି ଭ୍ୟାଲିଡେଟେଡ଼, ଯେତିକି ପ୍ରୁଭେନ୍ ବିପି ମେସିନ୍ ଅଛି ଅଟୋମେଟିକ୍, ସବୁର ବ୍ରାଣ୍ଡ ଆଉ ସିରିଏଲ୍ ନମ୍ବର ଦେଇଛି। ଆପଣ ତାକୁ ଯେକୌଣସି ସମୟରେ ନିଜେ ଚେକ୍ କରିପାରିବେ। ଆଉ ସେ ଯେଉଁ ଲିଷ୍ଟ ଯେଉଁ ମେସିନ୍ ଅଛି ତାକୁ କିଣିଲେ ଆପଣ ମେଣ୍ଟାଲ୍ ପିସ୍ ରହିବେ ଯେ ମୁଁ ସବୁଠାରୁ ଠିକ୍ ମେସିନ୍ କିଣିଛି, ଯେଉଁଟା ଅଲରେଡ଼ି ପରୀକ୍ଷା ହେଇସାରିଛି। ତେଣୁ ମୁଁ ରିକମେଣ୍ଡ କରିବି ଷ୍ଟ୍ରାଇଡ୍ ବିପି, ଯାହା ସେ ଗାଇଡ଼ଲାଇନ୍ ବି ରିକମେଣ୍ଡ କରୁଛି। ତେଣୁ କେତେବେଳେ ମୋ ପାଖକୁ ଆସିବେ ବା କାର୍ଡ଼ିଓଲୋଜିକୁ ଆସିବେ, ଆପଣ ଜାଣିଛନ୍ତି SCB medical କଲେଜରେ ସାରା ଭାରତର ସବୁଠାରୁ ଭଲ ଟ୍ରିଟମେଣ୍ଟ କରାଯାଏ ବ୍ଲଡ଼ ପ୍ରେସର ପାଇଁ ବି, ବା ଆପଣଙ୍କର ମନରେ କିଛି ଡାଉଟ୍ ଅଛି ଏନି ଟାଇମ୍ ଆସିପାରିବେ, ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯାଏ ଏଠି। କେତେବେଳେ ଆସିବେ? ଏକ, ସବୁଠାରୁ ବଡ଼ ଜିନିଷ ହେଲା ଯଦି ରାତିରେ ନିଦ ହେଉନି, 2 ଯଦି ମୁଣ୍ଡ ବିନ୍ଧା ହେଉଛି, 3 ମୁଣ୍ଡ ବୁଲଉଛି, ବ୍ଲଡ଼ ପ୍ରେସର ରୋଗୀଙ୍କର ମୁଣ୍ଡ ବହୁତ ବୁଲାଏ, 4 ଛାତିରେ ଯନ୍ତ୍ରଣା ହେଉଛି, ଛାତି ଯନ୍ତ୍ରଣା ହାର୍ଟ ଆଟାକ୍ ବି ହେଇପାରେ, ବ୍ଲଡ଼ ପ୍ରେସର ଅଧିକ ରହିଲେ ବି ହେଇପାରେ, ବିଭିନ୍ନ କାରଣ ପାଇଁ ହେଇପାରେ। ତେଣୁ ସେତେବେଳେ ସାଙ୍ଗେ ସାଙ୍ଗେ ଆସି କାର୍ଡ଼ିଓଲୋଜିଷ୍ଟକୁ ଦେଖା କରନ୍ତୁ। ଆଉ ଆପଣ ବି ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା। ତା ଛଡ଼ା ଯଦି ଆପଣ ଅଳ୍ପ ଦୂର ଚାଲି ଯିବା ଦ୍ୱାରା ଧଇଁ ସଇଁ ଲାଗୁଛି, ଟିକେ ସିଡ଼ି ଚଢ଼ିଗଲେ ବି ଧଇଁ ସଇଁ ଲାଗୁଛି, ନାକରୁ ରକ୍ତ ପଡ଼ୁଛି ଅବା ଛାତି ଧଡ଼ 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 ହେଉଛି, ମାନେ ଆପଣ ଜାଣିପାରୁଛନ୍ତି ଯେ ଧଡ଼ ଧଡ଼ ହେଉଛି, ଏଇସବୁ ବି ବ୍ଲଡ଼ ପ୍ରେସର, ହାଇ ବ୍ଲଡ଼ ପ୍ରେସରର ଲକ୍ଷଣ। ଏ ଯଥା ସମ୍ଭବ ବିଳମ୍ବ ନ କରି ହସ୍ପିଟାଲରେ ଆସି ଦେଖା କଲେ ଭଲ। ଆଉ ଏହା ସମ୍ପୂର୍ଣ୍ଣ ଫ୍ରି, କୌଣସି ପଇସା ଖର୍ଚ୍ଚ ହେବନି ଏବଂ ଅଧିକାଂଶ ଔଷଧ ବି ଗଭର୍ଣ୍ଣମେଣ୍ଟ ଏସ୍ସିବିରେ ଫ୍ରି ମିଳୁଛି। ଆଉ ଏପଟେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ମୋର ବହି, ଯେଉଁଥିରେ ମୁଁ ବିଭିନ୍ନ ପ୍ରକାର ରୋଗ, specially blood pressure, heart attack, kidney ରୋଗ, ଡାଇବେଟିସ୍ରେ କେମିତି ଯୋଗ କରିବେ, କେତିକି ଏକ୍ସରସାଇଜ୍ କରିବେ, କେତିକି ମାନେ ଖାଦ୍ୟ ଖାଇବେ, କେଉଁ ତେଲ ବ୍ୟବହାର କରିବେ, ସବୁ ଅଛି। ଏ ବହି ଓଡ଼ିଆ ତଥା ଇଂରାଜୀରେ ପବ୍ଲିଶ୍ ହେଉଛି ଆଉ ବହୁତ ଜଲ୍ଦି ଏହା ଆମର ଆମାଜନ୍, ଫ୍ଲିପକାର୍ଟରେ ବି ଆସୁଅଛି, ସେଥିରୁ ବି ଆପଣ ପଢ଼ିପାରିବେ। ଆଉ ଶେଷରେ ରହିଲା ନେକ୍ସଟ ମୋ ଭିଡ଼ିଓରେ ଆମେ ତ ଆଜି ଜାଣିଲୁ ବ୍ଲଡ଼ ପ୍ରେସର କେମିତି ମପାଯାଏ, କେତେବେଳେ ମପାଯାଏ, ଖାଇବା ଆଗରୁ ନା ଖାଇବା ପରେ, କେଉଁ ସମୟରେ। ଏବେ ଦେଖିବା ବ୍ଲଡ଼ ପ୍ରେସର ଔଷଧ କେତେବେଳେ ଖାଇବେ, ଖାଦ୍ୟ ସହିତ ନା ଖାଦ୍ୟ ପରେ ନା ଖାଦ୍ୟ ଆଗରୁ, ଔଷଧ ଖାଇବା ସକାଳେ ଖାଇବା ନା ରାତିରେ ଖାଇବେ, କେତେ ଲୁଣ ଖାଇବେ, କେତେ ସମୟ ବ୍ୟାୟାମ କରିବେ, କେଉଁ ପ୍ରକାର ବ୍ୟାୟାମ କଲେ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ବିଭିନ୍ନ ରୋଗରେ ଭଲ ମିଳିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଯେଉଁ ଖାଦ୍ୟ ପଦାର୍ଥ ୟୁଜ୍ କରୁଛନ୍ତି ବା ତେଲ ୟୁଜ୍ କରୁଛନ୍ତି, କେଉଁ ପ୍ରକାର ତେଲ ୟୁଜ୍ କରିବେ। ତେଣୁ ଏସବୁ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ଯଦି କିଛି ବି ଡାଉଟ୍ ଅଛି, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍, ମୋ ଚ୍ୟାନେଲ୍ରେ ଲେଖିକି ପଠାଇଲେ ମୁଁ ଚେଷ୍ଟା କରିବି। ଅର୍ ଆପଣ ଡାଇରେକ୍ଟ ଆସିବି ଏସ୍ ସି ବି ମେଡ଼ିକାଲ କଲେଜରେ ଯେକୌଣସି କାର୍ଡ଼ିଓଲୋଜିଷ୍ଟ ବା ସିନିୟର ରେସିଡେଣ୍ଟକୁ ଦେଖା କରିକି ନିଜର ଡାଉଟ୍ କରିପାରିବେ, ନିଜର ଚେକଅପ୍ କରିପାରିବେ। Thank you, ଧନ୍ୟବାଦ।